ଦେବତା ଦେବୀ ଗଜପତି ଜିଲ୍ଲା ପାଳାଖଣ୍ଡୀ ପରଶିଆଳି ଲାଗୁଛି। ସବୁବେଳେ ଅନ୍ୟ ଇଏ ମନ୍ଦିରକୁ ଗଲେ, ଶ୍ରୀକ୍ଷେତ୍ରକୁ ଗଲେ, ମନ୍ଦିରକୁ ଦେଖିଲେ ଠାକୁରଙ୍କୁ ଏଇ ଯେଉଁ ଖରା ବର୍ଷାରେ ପଡ଼ିକି ରହିଛନ୍ତି, ସବୁ ମନ୍ଦିରକୁ ଦେଖିଲେ ନିଜକୁ ଗୋଟେ ଇଏ ଲାଗେ ଯେ ଆମ ଗଜପତି ଜିଲ୍ଲାର ଏତେ ବଡ଼ ଇଏ ଥାଇକି ମଧ୍ୟ କିଛି ଇଏ ହେଇପାରୁନି, ଠାକୁର ଏ ଅବସ୍ଥାରେ ପଡ଼ିଛନ୍ତି ବୋଲି ଦୁଃଖ ଲାଗେ। ଦୁର୍ଗା ଭାଇ ଯେଉଁଦିନ ଏ ଯେଉଁ ଇଏ ବିଷୟରେ କରିକି ପଦକ୍ଷେପ ନେଲେ ବୋଲି ଶୁଣିଲି, ବହୁତ ଖୁସି ଲାଗିଲା। ହେଲେ କ'ଣ ନା, ଆମ ହାତରେ କିଛି ନାହିଁ, ସିଏ କରି କରାଉ ଥାଏ, ସେଇ ତା ବିନା ଅନ୍ୟ କରି ନାହିଁ, ସିଏ କରିବ ସିଏ ବୋଧେ ତା'ର କୃପା ଥିଲା କି ନଥିଲା, ଅଛି କି ନାହିଁ ଭଗବାନ ମୁଁ ଜଣା, କିନ୍ତୁ କାମରେ ହେଲେ ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମରେ ଯେଉଁଦିନ ଶୁଣିଲି ବହୁତ ଖୁସି ଲାଗିଲା। ସେ ଯେଉଁ ଶାଳଗ୍ରାମ ପରିକ୍ରମା ଇଏ କରିକି ଇଏ କରିଥିଲୁ, ପୁଣି ମଝିରେ ବ୍ରେକ୍ ହେଇଯାଇଥିଲା, ଏ ଲକ୍ଷ୍ମୀ ଭାଇଙ୍କ ସେଇ ଇଏକୁ ପଚାରୁଥିଲି କ'ଣ ପାଇଁ ଏମିତି ବ୍ରେକ୍ କରୁଛନ୍ତି, କାମଟା ଏମିତି କରୁନାହାନ୍ତି, ଖରାଦିନ ଏମିତି ଦେଖିଲେ ବହୁତ ଦୁଃଖ ଲାଗୁଛି, ଆମେ ଏତେ ଇଏ କରୁଛୁ, ଠାକୁର ଏମିତି ପଡ଼ିକି ରହିଛନ୍ତି। ସେ କହିଲେ କ'ଣ କରିବା, ସମସ୍ତଙ୍କ ସହଯୋଗରେ ହିଁ ହେବ, ଯାହା ହେଉ ସମସ୍ତଙ୍କ ସହଯୋଗରେ ପାହାଳବାସୀଙ୍କର ଏସବୁ କାର୍ଯ୍ୟ ଆରମ୍ଭ ହେଲା। ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ସମସ୍ତଙ୍କ କଣ୍ଠରେ ଆବିର୍ଭାବ ହୋଇକି ସମସ୍ତଙ୍କ ସହଯୋଗରେ ସମସ୍ତଙ୍କ ମିଳିତ ଭାବରେ କେମିତି ତାଙ୍କର ମନ୍ଦିରଟା ଆମର ଗଜପତି ଜିଲ୍ଲା ପାହାଳଖଣ୍ଡ ମନ୍ଦିରଟା ତିଆରି ହୋଇଯାଉ, ଏତିକି ଭଗବାନଙ୍କ ପାଖରେ।